ଆଜି ପଖାଳ ହେଉଛି ସମସ୍ତେ ବିଭିନ୍ନ ପ୍ରକାର ନଗେଇଖିଆ ଲଗେଇକି ଖାଉଛନ୍ତି ପଖାଳ। ଆଉ କେହି କିଛି କହିବା ମୁଡ଼୍ରେ ନାହାନ୍ତି, ସମସ୍ତଙ୍କୁ ଭୋକ ପ୍ରବଳ ଖାଉଛନ୍ତି ପଖାଳ ଆଉ। ଆଜି ପଖାଳରେ ଏତେ ସବୁ ଆଇଟମ୍ ଯେ ସବୁ ନାଁ କରିବା ସମ୍ଭବ ନୁହଁ। ବହୁତ ବାଦାମ ଚୂରା ହେଇଛି, ରସୁଣ ଲଙ୍କା ସବୁ ପଡ଼ିକି ଧଣିଆ ପତ୍ର ପଡ଼ି ହେଇଛି। ବରା ସିଙ୍ଗଡ଼ା ଚପ୍ ଘୁଗୁନି। ସେ ଛୁଆ ହେଲେ ପଖାଳରେ ପଡ଼ିଛି ଦହି ଭୃଷଙ୍ଗ ପତ୍ର ଲଙ୍କା ଏସବୁ ପଡ଼ିଛି। ସମିତାର ଦିଲ୍ଲୀର ରନିର ଆଉ ଟିକେ ଦେଇ ନିନି ବଆ